ନମସ୍କାର। ସଂସ୍କାର ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଥା ସେଦିନର ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ତପନ ମିଶ୍ର। ଆଜି ଆମେ ଏଭଳି ଏକ କଥା ରଖିଛୁ ଯେ କେତେ ଗୁଡ଼ିଏ ପ୍ରକ୍ରିୟା ଶୂନ୍ୟ ଲୋକ ଆମ ସମାଜରେ ବସବାସ କରନ୍ତି। ୟାରି ଉପରେ ରହିଛି ଆଜିର କଥା। ନିଶ୍ଚିତ ଭାବରେ ଏ କଥା ଆପଣମାନଙ୍କ ହୃଦୟକୁ ଛୁଇଁବ ଏବଂ ଭଲ ଲାଗିବ ମଧ୍ୟ। ବହୁତ ଗୁଡ଼ିଏ ପ୍ରକ୍ରିୟା ଶୂନ୍ୟ ଲୋକ ଆମ ସମାଜରେ ବସବାସ କରନ୍ତି। ସେମାନେ କେବଳ ନିଜେ ସୁରକ୍ଷିତ ଖାଦ୍ୟ, ବସ୍ତ୍ର, ବାସସ୍ଥାନ ଅନ୍ୱେଷଣରେ ରହୁଛନ୍ତି, ହେଲେ କେବେ କୌଣସି ସାମାଜିକ ସମସ୍ୟା ସମାଧାନ ଦିଗରେ ତାଙ୍କର ଆଦୌ କୌଣସି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାର ଦେଖାଯାଏ ନାହିଁ। ତେବେ ସାମାଜିକ କର୍ତ୍ତବ୍ୟ ବା ଉତ୍ତରଦାୟିତ୍ୱ ନେବାକୁ ଏକ ସ୍ୱତନ୍ତ୍ର ଶ୍ରେଣୀ ପ୍ରୟାସରତ ଅଛନ୍ତି। ମାତ୍ର ଏହି ଅଳ୍ପ କିଛି ଲୋକଙ୍କୁ ଅନ୍ୟମାନଙ୍କର ସହଯୋଗ ଆବଶ୍ୟକତା ଥିବାବେଳେ ଉଦାସୀନ ଚରିତ୍ରମାନେ ବହୁତ ସମସ୍ୟା ସୃଷ୍ଟି କରନ୍ତି। ନିଜେ ମଇଦାନକୁ ନ ଯାଇ ମଧ୍ୟ ଆନ୍ତରିକତା ପ୍ରକାଶ କରିବାର ସାହସ ରଖିବା ଦରକାର, କିନ୍ତୁ ତାହା ମଧ୍ୟ କରିବାକୁ ଚେଷ୍ଟା ନ କରିବା ସେମାନଙ୍କ ମଧ୍ୟରେ ଏକ ଆତ୍ମସମର୍ପଣ ପ୍ରବୃତ୍ତି ସୃଷ୍ଟି କରିଛି। ଆତ୍ମସମର୍ପଣ କରିଥିବା ଲୋକ ଯୋଦ୍ଧା ନୁହଁ, ବରଂ ଜୀବନ ଭୟରେ ସମସ୍ତ ଅବସ୍ଥା ପରିସ୍ଥିତିକୁ ସ୍ୱୀକାର ଗ୍ରହଣ କରି ନେଇଥିବା ଏକା ଏକ କାପୁରୁଷ ଗୋଷ୍ଠୀ। ଏମାନେ ଅଧିକାର, ଆତ୍ମସମ୍ମାନ ସୁରକ୍ଷା କରିବାର ହକଦାର ନୁହନ୍ତି। ଏମାନଙ୍କ ଠାରୁ ଦୁଇ ପାଦ ଆଗକୁ ଯାଇ ଆଉ ଏକ ଗୋଷ୍ଠୀ ରୁହନ୍ତି, ଯେଉଁମାନେ ନିଜକୁ ସୁରକ୍ଷିତ ବଳୟ ମଧ୍ୟରେ ରଖୁ ବହୁ ଯାଇ ବିରୋଧୀ ପକ୍ଷର ସମର୍ଥନ କରନ୍ତି। ଗୋଟିଏ ବର୍ଗ ସମସ୍ତ ଉଦ୍ଦେଶ୍ୟ ଆଭିମୁଖ୍ୟ ଥାଇ ମଧ୍ୟ ଉପରୋକ୍ତ ଦୁଇ ଗୋଷ୍ଠୀଙ୍କ ସମର୍ଥନ ନ ପାଇବାରୁ ଅନିଚ୍ଛା ସତ୍ତ୍ୱେ ବିରୋଧୀ ପାଖରେ ଅଧୀନସ୍ଥ ହୋଇ ପଡ଼ି ରହିଛନ୍ତି। ନିଜର ସ୍ୱତନ୍ତ୍ରତା, ସ୍ୱାଭିମାନ ଅପରପକ୍ଷ ନିକଟରେ ଟେକି ଦେଇ କେହି କେବେ ମାନବ ମାନବିକ ଅଧିକାର ବା ସାମାଜିକ ସମ୍ମାନ ପାଇବାକୁ ଆଶା କରିବା ଉଚିତ ନୁହଁ। ସ୍ୱାଭିମାନ, ସ୍ୱତନ୍ତ୍ରତା, ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଆମର ଅଧିକାର ହନନ ବିରୁଦ୍ଧରେ ପ୍ରତିବାଦ କରିବାର ଆବଶ୍ୟକତା ଅଛି। ସେହି ପ୍ରତିବାଦ ଅହିଂସା, ଗଣତନ୍ତ୍ର ତଥା ସାମ୍ବିଧାନିକ ଆଇନ ଅନୁଯାୟୀ ହେଉ। ମାତ୍ର ନୀରବ ରହି ଅନ୍ତର ଭିତରେ ପ୍ରାର୍ଥନା କଲେ ଆମକୁ କିଛି ହାସଲ ହେବାର ସମ୍ଭାବନା କମ୍। ଆମର ବାକ୍ ସ୍ୱାଧୀନତା, ସର୍ବନିମ୍ନ ଅଧିକାର, ତାର ମୂଲ୍ୟବୋଧ ବଜାଇ ରଖିବା ପାଇଁ ଆମକୁ ମୁହଁ ଖୋଲି ଶାଳୀନତା ରକ୍ଷା କରି ପ୍ରତିବାଦ କରିବା ଦରକାର। ଅଧିକାର ହରଣ ବିରୁଦ୍ଧରେ ଆଇନ ଅଦାଲତ ମାଧ୍ୟମରେ ବିରୋଧ କରିବା ଉଚିତ। ଲୁଟେରା ଚୋର ମାନଙ୍କ ଠାରୁ ମାନବିକତା ଆଶା କରିବା ନିରର୍ଥକ। ନିଜର ନାଗରିକ, ମାନବିକ ତଥା ସାମାଜିକ ସାମ୍ବିଧାନିକ ଅଧିକାର ସୁରକ୍ଷା ପାଇଁ ମାନସିକ ପ୍ରସ୍ତୁତ ରହିବା ଉଚିତ। ଆମର ଆଇନଗତ ଶକ୍ତି ସମର୍ଥ ବାବଦରେ ଜ୍ଞାନ ରହିବା ଉଚିତ ଓ ଆବଶ୍ୟକ ସ୍ଥଳେ ସେ ଶକ୍ତିକୁ କାର୍ଯ୍ୟରେ ରୂପାନ୍ତରିତ କରିବାର ମନୋଭାବ ଉତ୍ପନ୍ନ ହେବା ଆବଶ୍ୟକ। ଅନେକ ଅରଣ୍ୟ ରୋଦନ କରୁଛନ୍ତି, ସେଥିପାଇଁ ସମସ୍ୟା ସମାଧାନ ହେବା ଜାଗାରେ ଶତ୍ରୁର ମନୋବଳ ବୃଦ୍ଧି ପାଉଛି। ବିରୋଧୀ କେବଳ ଶଠତା ପ୍ରବଞ୍ଚନା କରି ଆମକୁ ହାରାସ କରୁଛି, ହେଲେ ଆମେ ଅଧିକାର ସୁରକ୍ଷିତ ରଖିବା ପାଇଁ ଲଢ଼େଇ କରିବାକୁ ଅପରାଧ ମାନେ କରୁଛନ୍ତି, କାରଣ ଧର୍ମର ଗ୍ଲାନି ହେବା ଭୟ। ଧର୍ମ ଏକ ଅତ୍ୟାଚାରୀ ସାମୂହିକ ସୁରକ୍ଷା ଦେବା କେତେ ଦୂର ସମୁଚିତ? ସର୍ବସାଧାରଣ ସୁରକ୍ଷା ସବୁଠାରୁ ବଡ଼ ଧର୍ମ। ସେଥିପାଇଁ କୌଣସି ପାଖଣ୍ଡ ପରମ୍ପରା ଭାଙ୍ଗିଯିବା ଉଚିତ। ପାରମ୍ପରିକ ଅନ୍ଧବିଶ୍ୱାସ ଜାଗାରେ ଶିକ୍ଷିତ, ବିବେକବାନ, ବିଚାରଶୀଳ ଲୋକଙ୍କ ଭୂମିକା ଆଗକୁ ଆସିବା ଦରକାର, ଯାହା ଗୋଟିଏ ଭୂଖଣ୍ଡକୁ ଅମାନବୀୟ ବିପର୍ଯ୍ୟୟରୁ ସୁରକ୍ଷା ଦେଇପାରିବ। ନହେଲେ ଭାରତୀୟ ସଭ୍ୟତା ନିଶ୍ଚିହ୍ନ ହୋଇଯିବାର ଦର୍ଶକ ହେବା ସାରା ହେବ। ଏ ଥିଲା ଆଜିର କଥା। କଥା ସେଦିନର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।